ମହାରାଜ କଂସଙ୍କର ଜୟ ହଉ। 77 ବର୍ଷରେ ବରଗଡ଼ ଧନୁଯାତ୍ରା। ଏବେ ସିନେ କଳାକାରମାନେ କଂସ ଭୂମିକାରେ ଅଭିନୟ କରବା ଲାଗି କେତେ ଆଗ୍ରହ ପ୍ରକାଶ କରୁଛନ୍। ହେଲେ ସେ ସମୟରେ ଯେତେବେଳେ ପହେଲା ପହେଲା ହଉଥିଲା, ଅନ୍ଧବିଶ୍ୱାସ ଥିଲା ଯେ କଂସ ରଜାର ବଂଶ ବୁଡ଼ୁ, କଂସ ମଲେ ଖାଏମା ଲଡ଼ୁ। ସେ ଅନ୍ଧବିଶ୍ୱାସ ଦୂର ହେଇଥିଲା 1948 ମସିହାରେ। ଧନୁଯାତ୍ରା ପହେଲା କଂସ ପାଇଥିଲା ବ୍ରଜମୋହନ ରଥ, ବୁନ୍ଦେ ରଥଙ୍କୁ। ଦେ ଗାନେ ଆସିକରି 1948 ମସିହା ଆଉ 1949 ମସିହାରେ ଦୁଇଥର ବିନା ପାରିଶ୍ରମିକରେ କଂସ ହେଇଥିଲେ। ତାରପରେ ସେଇ 1948 ଆଉ 1949ରେ ଅକ୍ରୁର ଭୂମିକାରେ ଅଭିନୟ କରି କରି ଫେର୍ 1949ରୁ 50ରେ 2 ନମ୍ବର କଂସ ପାଇଥିଲା ଜନାସୁନା ପୁରାଣ ଗାୟକ ଭୀମସେନ ତ୍ରିପାଠୀ। 3 ନମ୍ବର କଂସ ଯିଏକି ହେଇଥିଲେ, 15 ଥର କଂସ ଭୂମିକାରେ ଅଭିନୟ କରିଥିଲେ, 1957ରୁ 1980 ତକ୍। ଆଉ 1994ରେ ଧନୁଯାତ୍ରା କମିଟି ତରଫରୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରିଥିଲେ। ସେ ହେଉଛନ୍ ଯୁଧିଷ୍ଠିର ଶତପଥୀ। ଯେତେବେଳେ ଯୁଧିଷ୍ଠିର ଶତପଥୀ କେନ୍ସି କାରଣରୁ ମନା କରିଦେଇଥିଲେ, ସେତ୍କି ବେଲେ 1973ରେ ପାଇଥିଲା 4 ନମ୍ବର କଂସ। ସେ ହେଉଛନ୍ ସ୍ୱର୍ଗତ ରାଧେଶ୍ୟାମ ଦାସ। 5 ନମ୍ବର କଂସ କିନ୍ତୁ ସାକ୍ଷାତକାର ଚୟନରେ ହେଇଥିଲା। ଅତାବିରା ବ୍ଲକ ହିର୍ଲିପାଲି ନିବାସୀ ଦେବେନ୍ଦ୍ର ବିଶ୍ୱାଳ ବରଗଡ଼କେ ଯାଇଥିଲେ ଫିଲ୍ମ ଦେଖବାର୍ ଲାଗି। ଖବର ପାଇଲେ ସାକ୍ଷାତକାର କଂସ ଭୂମିକାର ହଉଛେ। ଭାଗ ନେଇକରି ସେ ମନୋନୀତ ହେଇଥିଲେ। ତାରପରେ 1982ରୁ 83 ଦୁଇଥର କଂସ ହେଇଥିଲେ। 6 ନମ୍ବର କଂସ ସହେଲାର ନୀଳାଞ୍ଚଳ ଦାସ। ସେ ଅନେକ ଜାଗାରେ ରାମଲୀଳାରେ ରାବଣ ବାହାରୁଥିଲେ। 7 ନମ୍ବର କଂସ ତ ଇତିହାସ ରଚିଦେଲେ। 23 ଥର କଂସ ଭୂମିକାରେ ଅଭିନୟ କରିଥିଲେ। ପେଶାରେ ଥିଲେ ପୋଲିସ, ନିଶା ଥିଲା ଅଭିନୟ। ତାଙ୍କର ଜନ୍ମ ମାଟ ହେଉଛି ବଲାଙ୍ଗୀର। ସେ ହେଉଛନ୍ ଗୋପାଳ ସାହୁ, ଏଲି ବେଲେ ସମସ୍ତେ ଜାଣସନ୍। 1984ରୁ 2008 ତକ୍ ଦୁଇଟା ପର୍ଯ୍ୟାୟରେ 23 ଥର କଂସ ଭୂମିକାରେ ଅଭିନୟ କରିଥିଲେ। 1998ରେ ଗୋପାଳ ସାହୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅସୁବିଧା ହେବାର କାରଣରୁ ଗୋଟେ ଦିନର କଂସବୀର ହେବାର ସୁଯୋଗଟେ ଜଣେ ପାଇଥିଲେ। ସେ ହେଉଛନ୍ ସଞ୍ଜୀବ ଦାସ ମାଟୁ। କମ୍ ସମୟ ଭିତରେ ଅଭ୍ୟାସ କରି କରି ଭଲ ଅଭିନୟ ବି ଦେଖିଥିଲେ। ଭାବମା ବେଲେ ସଞ୍ଜୀବ ଦାସ ହେଉଛନ୍ 8 ନମ୍ବର କଂସ। 9 ନମ୍ବର କଂସର କଥା କହିମି, ତାଗରୁ କହିମି 10 ନମ୍ବର କଂସର କଥା। 2009ରୁ ଆରମ୍ଭ ହୋଇଥିଲା କଂସ ଭୂମିକା ତାଙ୍କର, ଶ୍ରୀମାନ ହୃଷିକେଶ ଭୋଇ। ହେଲେ ବ୍ୟକ୍ତିଗତ ସ୍ୱାର୍ଥ ସମସ୍ୟା ଲାଗି ଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରବାର ହାତଛଡ଼ା କଲେ। ଇଟା ଗଲା 10 ନମ୍ବର କଂସ। ହେଲେ ଏମା ଏବେ 9 ନମ୍ବର କଂସ ନିକେ। ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ପାଇଥିଲା 9 ନମ୍ବର କଂସକେ, ଶ୍ରୀମାନ ଭୁବନେଶ୍ୱର ପ୍ରଧାନ। ପହେଲା ତ ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ ବାହାରୁଥିଲେ। 1998ରୁ 1999 ଲଗେ ଦୁଇଥର କଂସ ହେଇଥିଲେ। ତାପରେ 2017, 2019 ଆଉ ତାରପରେ 2019ରେ ଆଉ 2025ରେ ଏବେ ଯେନ୍ କରୁଛନ୍, ଅଟ୍ଟହାସ୍ୟରେ ସମସ୍ତଙ୍କୁ ଚମକେଇ ଦଉଛନ୍। କଂସ ଭୂମିକାରେ ଅଭିନୟ କରବାରଟା ସହଜ କଥା ନୁହେଁ। ସେ ଦିନ ବେଲୁ ରଙ୍ଗ ମାଖି କରି ରାୟତ ପାଇଯାଉଛେ। ନିଜର ଖାନା ପିନା, ଝାଡ଼ା ପରିସ୍ରା ଇସବୁ ଭୁଲବାରକେ ପଡୁଛେ। ତାର ବାହାରେ ଫେର ଏତ୍କି ଭଲ ଅଭିନୟ, ଇଟା ହଉଛି 11 ଦିନର ତପସ୍ୟା ତାଙ୍କର, 11 ଦିନର ସାଧନା ତାଙ୍କର। ସେଥିର୍ଲାଗି ତ ଆଜ ହେଇପାରିଛେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ତ କଂସ ମହାରାଜ ହଉଛନ୍ ଇନର ମହାନାୟକ। କଂସ ମହାରାଜ କି ଜୟ ହୋ।